নমস্তে ভগত বন্ধু, নমস্তে ভবতারক, নমস্তে করুণা সিন্ধু রূপ বন্ধু, নমস্তে গুরু ব্রহ্মা লেখ, গুরু ব্রহ্মা লেখ, গুরু ব্রহ্মা লেখ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମହିମା ଧର୍ମର ପ୍ରବକ୍ତା। ଆଜିର ବିଷୟ ହେଉଛି ତୁଷ୍ଟି ଚିନ୍ତାମଣିର ଷଷ୍ଠ ବୋଲି। ଆଉ ଇଏ ବୋଲିରେ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ସୃଷ୍ଟି ସର୍ଜନାର କଥା। ଆଉ ନଥିଲା ଏ ପୃଥିବୀ ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନାହିଁ ରୂପରେଖ ଜନ୍ମ ଜପନ, ନାମ ବହି ମହାଶୂନ୍ୟ, ଏକାନ୍ତ ପାଦରୁ ଜନ୍ମିଲା ଶୂନ୍ୟରୁ ଦ୍ୱିତୀୟ ଅକ୍ଷର ଭେଦ, ସକାମେ ସକତା ନିଷ୍କାମେ ବକତା, ନାମ ପରମ ବ୍ରହ୍ମ ପଦ। ଏ ପୃଥିବୀ ନଥିଲା, ଉତ୍ପତ୍ତି ପ୍ରଳୟ ନଥିଲା, ଜଳ ପବନ କିଛି ନଥିଲା, ସେତେବେଳେ ପ୍ରଭୁ ତୁମେ ଅରୂପ ଅଣାକାର, ଅଜନ୍ମା ଅଜପା ନାମ ଦେହି, ହେ ଶୂନ୍ୟ ମହାଶୂନ୍ୟ ରହିଥିଲ, ଅର୍ଥାତ୍ ଆକାର ପ୍ରାଣବନ୍ତ କେହି ନଥିଲେ, କେବଳ ଥିଲା ମହାଶୂନ୍ୟ। ସେହି ମହାଶୂନ୍ୟର ଏକାନ୍ତ ସ୍ଥଳରୁ ଦ୍ୱିତୀୟ ଅବିନାଶୀ ତତ୍ତ୍ୱ ଭେଦଜାତ ହେଲା, ସକାମରେ ସକତା ନିଷ୍କାମରେ ବକତା, ପରମ ବ୍ରହ୍ମ ପଦ ହେଲା। ସ୍ୱାହା ପ୍ରଭୁପତି ସମର୍ପଣ ଶବ୍ଦରୁ ସହସ୍ର ପାଖୁଡ଼ାର ଶାଖାରେ ଉଦ୍ୟାନ ହେଲା, ତାହା ହେଲା ସଂସାରର ପ୍ରତୀକ। ଅବନା ସଞ୍ଚରିତ ହୋଇ ଆଦି ବ୍ରହ୍ମ ଭଗବାନ ହେଲେ, ସ୍ୱାହା ଶବ୍ଦ ଉଚ୍ଚାରଣରେ ହୋମଗ୍ନିର ହୁତାହୁତି ଅର୍ପିତ ହୁଏ, ତାହା ଶୂନ୍ୟରେ ସଞ୍ଚାରିତ ହୋଇ ସର୍ବତ୍ର ବିଦ୍ୟମାନ ପରମ ବ୍ରହ୍ମ ନିକଟରେ ବି ପହଞ୍ଚି ଥାଏ ବୋଲି ଆଧ୍ୟାତ୍ମିକ ବିକାଶ ହୁଏ। ଅବ୍ୟକ୍ତ ରୂପ ନାମ ବୋଲି ତାଙ୍କ ବନ୍ଦନା ବର୍ଣ୍ଣନା କରିବାକୁ ଜୀବ ବିଲେ ଉଠେ ନାହିଁ, ସେ ଅଗୋଚର ବୋଲି ଅନନ୍ତ ମହିମା ନାମରେ ବିଦିତ। ସେହି ଅନନ୍ତ ଶକ୍ତି ମହିମା ସ୍ୱାମୀଙ୍କର ଅନୁପ୍ରେରଣାରେ ମହିମା ଧର୍ମ ଭାବରେ ସନ୍ଥ ଭୀମଭୋଇଙ୍କ ଦ୍ୱାରା ପ୍ରଚାରିତ ପ୍ରସାରିତ ହେଲା ବୋଲି ସ୍ଥୂଳ ଜ୍ଞାନରେ ଅନୁମାନ କରିବାକୁ ହେବ। ଭକ୍ତର ପଞ୍ଚଭୂତ ପ୍ରାଣ ଏ ଭବସାଗରରୁ ପାରି କରିବା ସକାଶେ ଜଗତରେ ବିଖ୍ୟାତ ଏ ମହିମା ଧର୍ମ ଦୀକ୍ଷା ହିଁ ପ୍ରକାଶ, ପରମାନନ୍ଦ ଅଚ୍ୟୁତ ବୋଲି ଚିନ୍ତକ କବି କହିଛନ୍ତି। ଯେଉଁ ଛାଡ଼େ ଦିବର ଜୀବର ସ୍ଥିତି ମୁକ୍ତି ମୁଖ୍ୟ ଗତିମୁକ୍ତି ରହିଛେ, ସେଠାରେ ରବିଶଷି ବି ଉଦୟ ହୁଅନ୍ତି ନାହିଁ, ଜଗତରେ ଉଦିତ ନାମ ବାସୁଦେବ ବ୍ରହ୍ମରାଶି। ତେଣୁ ପ୍ରଭୁ ଯେଉଁମାନଙ୍କର ତୁମ ପ୍ରତି ନିଶ୍ଚଳ ଭକ୍ତି ରହିଛି, ସେ ଦରିଦ୍ର ନିଚବର୍ଣ୍ଣର ଯାହା ବି ହୋଇଥାଉ ନା କାହିଁକି, ଯାହା ବି ହୋଇଥାଉ ନା କାହିଁକି, ତୁମେ ତାର ପ୍ରାଣଧାନ, ସେ ପ୍ରଭୁ ତୁମର ପ୍ରିୟ, ତେଣୁ ତ୍ରିଭୁବନରେ ତୁମେ ଆଦିମୂଳ ନାରାୟଣ ବୋଲାଉଛ। ପ୍ରଭୁଙ୍କର ସେ ପୟରୁ ଅଭୟ କଲ୍ୟାଣର ସୁଧାଧାର ସଦା ଧରୁଛି, ସେହି କାରଣରୁ ଭକ୍ତମାନେ ତୁମକୁ ନିରଞ୍ଜନ ନିରାକାର ବୋଲି କହିଥାନ୍ତି। କର୍ତ୍ତା ଓ ପାଇକ ପାଳକ ରୂପରେ ତୁମେ ହିତକାରୀ, ତୁମେ ଅଚିନ୍ତନ ଅନୁଶାସିତ କରିଥାଅ, ତେଣୁ କ୍ଷୀରସାଗର ସାଇ ବୋଲି ନାମିତ। ଭାରତୀୟ ପୌରାଣିକ ବର୍ଣ୍ଣନାରେ ପ୍ରଭୁ ସମାଧିସ୍ଥ ହୋଇ କ୍ଷୀରସାଗର ସାଇ ହୋଇ ରହିଛନ୍ତି, ତାହା ବି ସମାଧିସ୍ଥ ସ୍ଥିତି, ସେତେବେଳେ ବି ସର୍ଜନା ବିଲୟର ପ୍ରକ୍ରିୟା ଅବ୍ୟାହତ ରହିଛି। ଆପଣ ଅଷ୍ଟାଙ୍ଗ ଯୁଗ ସାଧନାରେ ନିମଗ୍ନ, ତେଣୁ ଆପଣଙ୍କର ଭକ୍ତମାନେ ଜ୍ୟୋତିର୍ମୟ ନିରାକାର ନାମ ରଚନା କରନ୍ତି, ଯେହେତୁ ଆପଣ ସର୍ବଜ୍ଞ ଜ୍ୟୋତିର୍ମୟ। ଅଷ୍ଟାଙ୍ଗ ଯୁଗ ସାଧନାର 8ଟା ସୋପାନ ମହର୍ଷି ପତଞ୍ଜଳିଙ୍କ ମଧ୍ୟରେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି ନବଖଣ୍ଡ ପୃଥିବୀର ନବ ପ୍ରଭୁ ହିଁ ଅଧିପତି ଚରାଚରରେ ପରିପୂର୍ଣ୍ଣ ହୋଇ ରହିଛନ୍ତି, ସେ ଭକ୍ତ ତାରକ ଜଗତ ଉଦ୍ଧାରକ ବୋଲି ତାଙ୍କ ନାମ ବିଶ୍ୱମ୍ବର। ତେଣୁ ଦୁଃଖୀର ସଂଖାଳି ଜଗଳା ରତ୍ନମାଳ ନିର୍ବଣ ପ୍ରାଣୀଙ୍କ ହିତୁ ସେ ଆପଣ ଧର୍ମ ରୂପ ଧାରଣ କରି କର୍ମ ଭାବରେ ଥିବାରୁ ହର୍ତ୍ତାକର୍ତ୍ତା, ଦେହ ଅଦେହରେ ଭିତରେ ବାହାରେ ସକଳ ଜୀବଙ୍କର ପିତାମାତା, ସନ୍ଥ ଦୁଷ୍ଟମାନଙ୍କର ସମାନ ଭାବରେ ପାଳକ ବୋଲି ଆପଣ ଅନ୍ନଦାତା। ତୁମର ନାମ ଭୋଜନ କରିବାକୁ ମୋର ଶକ୍ତି ସାମର୍ଥ୍ୟ ନାହିଁ ପ୍ରଭୁ, ତୁମର କଳ୍ପନା କରିହେବ ନାହିଁ। ହେ ବ୍ରହ୍ମ, ତୁମ ନାମର ଅନନ୍ତ ନାହିଁ, ଅନ୍ତ ନାହିଁ, ତୁମେ ହିଁ ଅନନ୍ତ, ଅଜପା ଅବିନାଶୀ। ସେତେବେଳେ ଜପ ଯେପରି ନିରନ୍ତର ମୌନତାର ସମ୍ମତ ହେଉଥାଏ, ବର୍ଣ୍ଣନା କରି କରି ପଦ ପାଇଲି ନାହିଁ, ଭେଦ ଚିହ୍ନ ପାଇଲି ନାହିଁ, ମୁଁ ତହିଁରେ ନ ମାତି ହେ ଅରୂପ ଶୂନ୍ୟ ସ୍ୱାମୀ, ମୁଁ ସେଇ ନାମରେ ବସି ଯାଇଛି। ଜଳହ୍ରଦ ବାପଙ୍କ ଏତେ କଥା ନ ଭାବି ଆପଣ ସର୍ବଗୁଣରେ ପୂର୍ଣ୍ଣ କାମ ବୋଲି ବିଶ୍ୱାସ କରିଛି, ଆଉ କିଛିକୁ ଗମି ଅର୍ଥାତ୍ ଭେଦ କରି ନ ପାରେ, ମୋର ଡରୁଆ ମନ ତୁମକୁ ନିଗମ ଦୁର୍ଗମ ବୋଲି ଚିତ୍ତରେ
মানি নেইছে। নির্মম অর্থ কাহারি প্রতি পক্ষপাতি মমতাশূন্য, মমতাশূন্য উদাসীন যেপরি জলরে জল পরি পদ্মপত্র, মো ভিতরকু পদরচনা প্রসঙ্গর কিছু শব্দ বর্ণাদি প্রবেশ করি পারু নাহি, তেণু নিষ্কামরে তোমার সদানন্দ নামরে জুড়ি হই রইতে হানি লাভ দুই কথা সমান, যেমিতি হুঁ শুভ অশুভ ভক্ত সকাশে অন্তর্যামী গুরুদেব অটন্তি, মায়া কূপকু মতে কড়াই নেউছ মো প্রতি কৃপা কর, তুমি পৃথিবী আবরি ধরিছ হে হরি তুমি পূর্ণগিরি মেরু, মু জন্মরু মূর্খ চিন্তা মহাদুখগ্রস্ত বেদশাস্ত্র শুনি নাহি, গুরুপদরে ধ্যান করে ভীম ওই অরূপ ভজন সমান ভণতা করুছে বলে কবি লেখিছন্তি। আউ যেউঠারে স্থিতি জীব মুখ্য গতি উদে নাহি ব্রহ্ম সসে, জগতে উদিত নামহি বিদিত বাসুদেব ব্রহ্ম রাশি, কর্তারে সংযুক্তা ধাতা পণে হিতা ললাটরে মাত্রা বসে, অব্যক্ত নাম বহিল আপন ক্ষীরদ শয়ন ভাসে, ক্ষীরদ শয়ন ভাসে, আর ন লাগে কলঙ্ক জল হ্রদ পঙ্ক সর্বগুণে পূর্ণ কাম, গমিন পারন্তে ভয় করিচিতে নাম নির্গম দুর্গম, মায়া কূপে পুষাই নেউচি ভসাই কৃপা অভয় পঞ্জরু, পৃথিকি আবরি ধরি অছি হরি নাম পূর্ণ গিরি মেরু, গুরু ব্রহ্ম লেখ গুরু ব্রহ্ম লেখ গুরু ব্রহ্ম লেখ গুরু ব্রহ্ম লেখ, প্রভু জগত ভক্ত রক্ষা হো, জগতর মঙ্গল হো, বিশ্ব শান্তি হো, লোকাহ সর্বে সুখিন ভবন্তু, সর্বে সন্তু নিরাময়া, লোকাহ সর্বে সুখিন ভবন্তু। লাইক শেয়ার সবসক্রাইব মনুয়া ওয়ার্ল্ড চ্যানেল, ওয়েট ফর নেক্সট ভিডিও, আপনার অপেক্ষারে পুনি ভেটিবা নেক্সট ভিডিও রে, গুরু ব্রহ্ম লেখ গুরু ব্রহ্ম লেখ গুরু ব্রহ্ম লেখ।